ଶାଗର ଡଙ୍କକୁ ଫିଙ୍ଗି ଦେଉଛନ୍ତି କି? ତ ଦେଖନ୍ତୁ ତା ଆଗରୁ ଦେଖନ୍ତୁ ଏଇ ରେସିପିଟି। ଶାଗର ଡଙ୍କକୁ ପ୍ରଥମେ ଆପଣ ଛୋଟ ଛୋଟ କାଟି ନେବେ। ସେଥିରେ ନେବେ ସିଝା ଆଳୁ 2ଟି। ତ କାଟିକି ମୁଁ ଏଠି ନେଇଯାଇଛି। ଫାଳେ ବାଇଗଣକୁ କାଟିକି ନେଇଯାଇଛି। ତା ସହିତ ମୁଁ ଲାଉ ଛୋଟ ଖଣ୍ଡେ ନେଇଛି, ଚୁନ ଚୁନ କରି କାଟି ନେଇଛି। ଆଉ ଅଦା ରସୁଣର ପେଷ୍ଟ ଏଠି ନେଇଛି। ପିଆଜ ଟମାଟୋ ଆଉ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଦେଇଛି। ତ ଏବେ ଦେବା କଡ଼େଇରେ ଆମେ ତେଲ 2 ଚାମଚ, ବଡ଼ ଚାମଚରେ ତେଲ। ସେଥିରେ ଦେବା ଏବେ ଆମେ ଚିନିରେ ବବଲ୍ସ ଆସିଗଲେ ସେଥିରେ ଆମେ ଦେବା ଏବେ ଆମ ତେଜପତ୍ର 2 ଖଣ୍ଡ ଆଉ ଟିକେ ଆମେ କଳା ଜିରା। ତା ଉପରେ ଦେବା ଆମେ ପିଆଜ କଟା। ଏବେ ଆମେ ଭଲ କରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ସେଥିରେ ଏବେ ଦେବା ଆମେ କଟା ଟମାଟୋ ଆଉ 2ଟି ଚିରିଥିବା ଟିକେ କଞ୍ଚା ଲଙ୍କାକୁ। ତ ଏବେ ଭଲ କରି ଆମେ ଭାଜିବା। ଟିକେ ସେଥିରେ ଲୁଣ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଏଇଠି। ଦେଖନ୍ତୁ ତାକୁ ଏପଟ ସେପଟ କରିକି ଭାଜି ନେଉଛି। ଭଲ ଭାବରେ ଆପଣ ଭାଜିବେ ଏଠି। ତେଲ ଦେଖନ୍ତୁ, ତେଲରେ କେତେ ଆପଣ ଏମିତି ଭାଜି ଚାଲିବେ। ତ ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଇଥିରେ ଦେବା, ଦେଖନ୍ତୁ ଏବେ ଆମେ ସେଇଥିରେ ଦେଇଦେବା ଅଦା ରସୁଣ, ଆମର ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଆଉ ମୁଁ ଏଠି ଦେଖନ୍ତୁ ଫାଳେ ପିଆଜ ମଧ୍ୟ ସେଥିରେ ନେଇଛି ବଟାରେ। ତ ଏଥିରୁ 2 ଚାମଚ ଆମେ ବଡ଼ 2 ଚାମଚ ପକେଇଲେ ମସଲାକୁ। ଦେଖନ୍ତୁ ମସଲାକୁ ଏବେ ଭଲ ଭାବରେ ଆମେ ପିଆଜ ଆଉ ଟମାଟୋ ସହିତ ମିଶାଇକି ଭାଜିବା, କଷି ନେବା ତାକୁ ଭଲ କରି। ଦେଖନ୍ତୁ କଷି ନେବା। ସେଥିରେ ଏବେ ଦେବା ଆମେ ଯେଉଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଟିକେ ଆପଣ ଦେବେ। ମୁଁ ଏଠି ନେଇଛି ତ ଆପଣ ଦେବେ। ତ ଦେଖନ୍ତୁ ଏବେ ଆମେ ସେଥିରେ ଦେଇଦେବା କିଛି କରି ପାଉଡ଼ର। ତ ଆପଣ କିଚେନ୍ କିଙ୍ଗ ମସଲା ବି ଦେଇପାରନ୍ତି। ତାପରେ ଏବେ ଆମେ ଦେଇଦେବା ଆଗରୁ କାଟି ରଖିଥିବା ଛୋଟ ଛୋଟ ଶାଗ ଖଣ୍ଡ ଗୁଡ଼ିକୁ, ଶାଗର ଡଙ୍କ ଖଣ୍ଡ ଗୁଡ଼ିକୁ। ତ ତା ଉପରେ ଦେବେ ଆମେ ଏବେ ସେ ଯେଉଁ ଆଳୁ ବାଇଗଣ ଆଉ ରଖିଥିଲେ ଆମେ ଲାଉ ଖଣ୍ଡକୁ। ତ ଆମେ ସେଥିରେ ଦେଇଦେବା। ତ ଦେଇକି ଏବେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ତାକୁ ଦେଇକି ଘୋଡ଼େଇ ଦେବା। ତାପରେ ଏବେ କ'ଣ ହେଲା, ଆମର କଷି ହେଇଗଲା 2 ମିନିଟ୍ ପରେ। ଦେଖନ୍ତୁ ଏବେ ଘୋଡ଼େଇ ଦେଲେ ଆମେ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଢାଙ୍କୁଣି ଖୋଲିକି ଦେଖିବା। ଦେଖନ୍ତୁ ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଅଧିକା ଝୋଳ ରଖିପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇଛି, ଯେଉଁଟାକି ଗରମ ପାଣି ଦେଇକି ପୁଣି ଘୋଡ଼େଇଥିଲି। ଦେଖନ୍ତୁ ଏବେ ସୁଖା ହେଇଗଲା। ଆପଣ ଯେତିକି ଚାହିଁବେ ରଖିପାରିବେ। ଯେହେତୁ ସିଝା ଆଳୁ ପକାଇছে ତ ପାଣି ଟାଣି ନେଲା, କିନ୍ତୁ ମୁଁ ଏତିକି ସୁଖା ରଖିବାକୁ ଚାହୁଁଥିଲି ବୋଲି ରଖିଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି ରେସିପିଟି, ଆପଣମାନେ କହିବେ। ବନେଇକି ଖାଇବେ ଆଉ ଶାଗ ଡାଙ୍କକୁ ଫିଙ୍ଗିବେ ନାହିଁ। ଆପଣ ଥରେ ବନେଇକି ଦେଖିବେ, କହିବେ ଆଉ ମୋତେ ଜଣେଇବେ।